ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଏଇ ଜୁଲାଇ ମାସରେ ଆଜିଠାରୁ ଆରମ୍ଭ ହୋଇଯାଇଛି ଛୁଟି ଦିନ, ଯେଉଁଥିପାଇଁ ଯେତେବେଳେ ଆପଣମାନେ ବ୍ୟାଙ୍କ ଯାଉଛନ୍ତି ଆପଣମାନଙ୍କୁ ବହୁତ ହୁଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। 8ଟି ଦିନ ଏବେ ବନ୍ଦ ହେବାକୁ ଯାଉଛି ବ୍ୟାଙ୍କ। ତ ଚାଲନ୍ତୁ ଜାଣିବା ଏଇ ବିଷୟରେ ଡିଟେଲ ରିପୋର୍ଟ ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି ତାହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଏଭଳିଆ ଇନଫର୍ମେଟିଭ ଭିଡିଓଜ୍ ଆପଣମାନେ ପାଇପାରିବେ ପ୍ରତିଦିନ ଆପଣଙ୍କ ଫୋନ୍ରେ, ଯେତେବେଳେ ବି ନୂଆ ଭିଡିଓ କିଛି ବି ଆସିବ ସାଙ୍ଗେ ସାଙ୍ଗେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଜୁଲାଇ ମାସରେ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ ତାର ସୂଚନା ରଖିବା ଅତ୍ୟନ୍ତ ଆବଶ୍ୟକ, କାରଣ ବ୍ୟାଙ୍କ ବନ୍ଦ ହେବା କାରଣରୁ ଆପଣମାନଙ୍କର ଜରୁରୀ କାମ ସବୁ ଅଟକି ଯାଇପାରେ ଏବଂ ଏଥିପାଇଁ ଅସୁବିଧାର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ତେଣୁ ବ୍ୟାଙ୍କ କେଉଁ କେଉଁ ଦିନ ଛୁଟି ରହୁଛି ତାର ସୂଚନା ପାଇଗଲେ ଆପଣ ସେହି ସବୁ କାମକୁ ଛୁଟି ଦିନ ଆଗରୁ ହିଁ ସାରିପାରିବେ। ତ ଜୁଲାଇ ମାସରେ ପାଖାପାଖି 8 ଦିନ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ଅଲଗା ଅଲଗା ରାଜ୍ୟରେ ବ୍ୟାଙ୍କର ଛୁଟି ଅଲଗା ଅଲଗା ରହିଛି। ବ୍ୟାଙ୍କ ଛୁଟିର ଆରମ୍ଭ ଜୁଲାଇ 3 ତାରିଖ ମାନେ ଆଜିଠାରୁ ଆରମ୍ଭ ହୋଇଯାଉଛି, କାରଣ ଆଜି ରହିଛି ପବିତ୍ର ରଥଯାତ୍ରା। ସେହିପରି ଭାବରେ ଜୁଲାଇ 5ରେ ଶିଖଙ୍କର ଷଷ୍ଠ ଗୁରୁ ହରଗୋବିନ୍ଦ ସିଂଙ୍କର ଜନ୍ମଦିନ ଅବସରରେ ଜମ୍ମୁ କାଶ୍ମୀରରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ଜୁଲାଇ 10ରେ ଅଗରତାଲାର ବ୍ୟାଙ୍କ ବନ୍ଦ ରହିବ, କାରଣ ଖାରଜି ଶ୍ରଦ୍ଧାଳୁଙ୍କର ଲୋକପ୍ରିୟ ପର୍ବ ଏହି ଦିନ ପାଳନ ହୋଇଥାଏ। ସେହିଭଳି ଭାବରେ ଜୁଲାଇ 13ରେ ସମଗ୍ର ଦେଶର ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି, କାରଣ ଏହା ମାସର ଦ୍ୱିତୀୟ ଶନିବାର ପଡ଼ୁଛି। ଏହାପରେ ଜୁଲାଇରେ ମେଘାଳୟରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି, କାରଣ ଏହି ଦିନ ଲୋକପ୍ରିୟ ପର୍ବ ବେହଦିନ ଖଲମ ପାଳନ କରାଯାଏ। ଜୁଲାଇ 17ରେ ମେଘାଳୟରେ ବ୍ୟାଙ୍କ ବନ୍ଦ ରହିବ। ଏତଦ୍ ବ୍ୟତୀତ ଜୁଲାଇ 23ରେ ପୁଣି ଥରେ ଅଗରତାଲାରେ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି ଭାବରେ ଜୁଲାଇ 27ରେ ମାସର ଚତୁର୍ଥ ଶନିବାର ହେତୁ ବ୍ୟାଙ୍କ ଗୁଡ଼ିକ ଛୁଟି ରହିବାକୁ ଯାଉଛି। ଏମିତିରେ ଯଦି ଆପଣମାନେ ବ୍ୟାଙ୍କ ସହିତ ଜଡ଼ିତ କୌଣସି ବି କାମ ରଖିଛନ୍ତି ପେଣ୍ଡିଂ, ତାହେଲେ ଏହିସବୁ ଦିନ ଗୁଡ଼ିକ ଆଗରୁ ସାରି ଦିଅନ୍ତୁ। ତା ସହିତ ଆପଣମାନେ ଜାଣିଥିବେ କି ରବିବାର ଦିନ ତ ଏମିତିରେ ବି ବ୍ୟାଙ୍କ ବନ୍ଦ ରହିବ। ତ ଏହିସବୁ ଜିନିଷକୁ ମୁଣ୍ଡରେ ରଖି ଆପଣଙ୍କର ପ୍ଲାନ୍ କରନ୍ତୁ କି କେଉଁଭଳି ଭାବରେ ଆପଣମାନେ ଏହିସବୁ ଜିନିଷକୁ ଫେସ୍ କରିବା ପାଇଁ ଯାଉଛନ୍ତି। ତ ଠିକ୍ ଅଛି, ଆଜିର ଭିଡିଓ ପାଇଁ ମୁଁ ଆଶା କରୁଛି ଆପଣମାନେ ଆମର ଏହି ଚ୍ୟାନେଲର ଅଲଗା କେତେଟି ଭିଡିଓଜ୍ ଦେଖିବା ପାଇଁ ଜମା ବି ଭୁଲିବେନି, କାରଣ ସେଥିରେ ବି ମଧ୍ୟ ରହିଛି ବହୁତ ସାରା ଇମ୍ପୋର୍ଟାଣ୍ଟ ଓଡ଼ିଶାବାସୀମାନଙ୍କ ପାଇଁ ଜାଣିବା ଜରୁରୀ ଭିଡିଓ। ସେସବୁ ଯାଇକି ଆପଣ ଚେକ୍ କରିପାରିବେ। ତଳେ ଡେସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ସବୁଥିରର ଲିଙ୍କ୍ ମିଳିଯିବ। ତା ସହିତ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ ଆମ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମର। ଯଦି ଆପଣମାନେ ଆମ ସହିତ କନେକ୍ଟେଡ୍ ହୋଇ ରହିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ସେଇଠି କନେକ୍ଟେଡ୍ ହୋଇକି ମଧ୍ୟ ରହିପାରିବେ। ତ ଆଜି ପାଇଁ ଏତିକି, ମୁଁ ଆଶା କରୁଛି ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡିଓ ଦେଖୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି। ନମସ୍କାର, ଜୟ ଜଗନ୍ନାଥ।